ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରିୟବ୍ରତ, welcome back to my channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆର୍ I exam ତ ସରିଗଲାଣି, ଏବେ ଖାଲି ରେଜଲ୍ଟକୁ ବାକି ଅଛି। ବଟ୍ ବହୁତ ସାରା ପିଲାମାନେ ପ୍ରୋଟେଷ୍ଟ କରିଥିଲେ ଏଇଆ କି ଆମକୁ ଏକ୍ଜାମ୍ରେ ଟ୍ରାନ୍ସପାରେନ୍ସି ଆଣିବା ଦରକାର। ସବୁ ପିଲା ପ୍ରୋଟେଷ୍ଟ କରୁଥିଲେ କି ମତଲବ ଅନଲାଇନ୍ ଏକ୍ଜାମ୍କୁ ପ୍ରୋଟେଷ୍ଟ, ଅନଲାଇନ୍ ଏକ୍ଜାମ୍କୁ ବିରୋଧ କରିକି ପ୍ରୋଟେଷ୍ଟ କରୁନଥିଲେ। ଆପଣ ଅଫଲାଇନ୍ ଏକ୍ଜାମ୍ କରନ୍ତୁ କି ଅନଲାଇନ୍ ଏକ୍ଜାମ୍ କରନ୍ତୁ, ଯାହା ଓ ଟ୍ରିପଲ୍ ଏସ୍ ସି କର୍ତ୍ତୃପକ୍ଷ ଆଉ ଗଭର୍ଣ୍ଣମେଣ୍ଟ ଯାହା ବି ପ୍ରତିଶ୍ରୁତି ଦେଇଥିଲେ ପ୍ରୋଟେଷ୍ଟ ପାଇଁ, ପ୍ରୋଟେଷ୍ଟ ଯେଉଁ ଷ୍ଟୁଡ଼େଣ୍ଟ ଆମେ କରିଥିଲେ, ତ ସେଥିପାଇଁକା ହିଁ ଯେଉଁ ବି ପ୍ରୋଟେଷ୍ଟ କରିଥିଲେ, ତା'ର ମତଲବ ଡିମାଣ୍ଡ ଥିଲା କି ଏକ୍ଜାମ୍ରେ ଟ୍ରାନ୍ସପାରେନ୍ସି ହଉ। କାହିଁକିନା ଦେଖନ୍ତୁ, ଏଇ ଯେଉଁ ଏଇଭଳିଆ ଯେଉଁ ଏକ୍ଜାମ୍ ହେଉଛି, ଯେଉଁ ଭଳିଆ ଘୋଟଲା ଟାଇପ୍ର ଲାଗୁଛି, ଯେଉଁ ଏତେ ସମୟ ଲେଟ୍ ହେଉଛି, ପିଲାଙ୍କୁ ୱେଟ୍ କରାହେଉଛି, ତ ଏମିତି ଲାଗି ହିଁ ପିଲାଙ୍କୁ ସନ୍ଦେହ ହିଁ ଆସୁଛି। ତ ନିଶ୍ଚିନ୍ତ କିଛି ନା କିଛି ଅଛି, ଠିକ୍ ଅଛି? ସେଇଥିପାଇଁକା ପ୍ରୋଟେଷ୍ଟ ଚାଲିଛି। ମାନେ ଡିମାଣ୍ଡ ଏଇଥିପାଇଁ ହେଉଥିଲା କି ପ୍ରୋଟେଷ୍ଟ କି ଆମର ଏକ୍ଜାମ୍ଟାକୁ ମତଲବ ସ୍ୱଚ୍ଛ ତରିକାରେ ହଉ, ମତଲବ ଟ୍ରାନ୍ସପାରେନ୍ସି ରହୁ, ଠିକ୍ ଅଛି ନା? ନା କି ଅଫଲାଇନ୍ ଏକ୍ଜାମ୍ ହେଇଯାଉ କି ଅନଲାଇନ୍ ଏକ୍ଜାମ୍ ହଉ, ଯାହା ବି କଲେ ବି ଆପଣ ଟ୍ରାନ୍ସପାରେନ୍ସି ରଖନ୍ତୁ ଏକ୍ଜାମ୍ଟାକୁ। ଏଇଆ ହିଁ ପ୍ରୋଟେଷ୍ଟ ଥିଲା। ନା କି ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କର ଏକ୍ଜାମ୍ ଖରାପ ହେଇଛି ବୋଲି ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ସେଇଆ ନାହିଁ। ଏଇ ଜିନିଷଟାକୁ ରୋକିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କର ଭଲ ହେଇଛି, ସେମାନେ ଯେମିତି ହେଲେ ବି ଅଫଲାଇନ୍ ଏକ୍ଜାମ୍ ହଉ କି ଆଉ ଥରେ ଏକ୍ଜାମ୍ ହଉ, ସେମାନେ ଭଲ କରିବେ ହିଁ। କିନ୍ତୁ ଏଇ ଜିନିଷଟାକୁ ଏବେ ରୋକିବା ଦରକାର, କାହିଁକିନା ଏଇ ଜିନିଷ ଯେତେ ଆଗକୁ ବଢ଼ୁଛି, ସେମିତି ହିଁ ବଢ଼ି ଚାଲିଥିବ। ଯଦି ଆଜି କହିବାନି ତ ଫିର୍ ମତଲବ ଏଇ ଜିନିଷଟା ବନ୍ଦ ନହେଲେ ଭଲ ନୁହଁ ନା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ତ ସେ ହିଁ ଡିମାଣ୍ଡ ରହିଥିଲା। ଦେଖିବା କ'ଣ ହେଉଛି ଆଗକୁ। ଏ ଭଲ ମାନେ ମତଲବ ପ୍ରତିଶ୍ରୁତି ତ ଦେଇଛନ୍ତି କ'ଣ କରିବେ ବୋଲିକା, କ'ଣ ଏପର୍ଯ୍ୟନ୍ତ କିଛି ଜଣା ବି ପଡ଼ାଇନି। ତ କ'ଣ ହେଉଛି, କ'ଣ ନାହିଁ, ଆଗାମୀ ଦିନରେ ତ ଜଣା ପଡ଼ିବ। ଆଉ ଆପଣଙ୍କର ଯାହା ବି ମତଲବ ମତାମତ ଅଛି, କମେଣ୍ଟ ସେକ୍ସନରେ କହିବେ। ଆଗକୁ ଓ ଡବଲ୍ ଏସ୍ ସିର ସି ଜି ଏଲ୍ ଏକ୍ଜାମ୍ ଅଛି 20 ତାରିଖରେ, ଆଉ I B P S P O ଯେଉଁମାନଙ୍କର ଅଛି, ସେଇଟା 19 ଆଉ 20 ଦୁଇଟା ଦିନରେ ଅଛି। ତ 20ରେ ଆମର ଓ double S C C G L exam ହେଇଯିବ। ତ ଯେଉଁମାନଙ୍କର 20ରେ ପଡ଼ିଯାଉଛି, ସେମାନଙ୍କର କ୍ଲାସ୍ ହେଇଯିବ, ମତଲବ ଦୁଇଟା ଡେଟ୍ ଏକା ସାଙ୍ଗରେ ରହିଯିବ। ତ ମୋର ବି 20ରେ ଅଛି I B P S P O, ଠିକ୍ ଅଛି, ପ୍ରିଲିମ୍ସଟା। ତ ଦେଖିବା କ'ଣ ହେବ, କ'ଣ ନାହିଁ, କେମିତି, ତା ପାଇଁ କ'ଣ ଅଛି ପ୍ରୋସେସ୍, ୟା ଫିର୍ ଡିଲେ କରିହେବ କି ନାହିଁ, କ'ଣ, କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କ ଯେଉଁ ବି ମତାମତ ଅଛି, ମାନେ ଆର୍ I ଏକ୍ଜାମ୍ର ରେଜଲ୍ଟ ଉପରେ କ'ଣ କେମିତି ହେବ କି ପୁଣି ଥରେ ବାତିଲ ହେଇକି ନେକ୍ସଟ ଏକ୍ଜାମ୍ ଆଉ ଥରେ ହେବ, କ'ଣ ଭାବୁଛନ୍ତି ଆପଣ କମେଣ୍ଟ ସେକ୍ସନରେ କହିବେ। ନିଶ୍ଚିନ୍ତ ଆପଣଙ୍କ ମତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।